बचा। आज के आगे कल को झुका, सोच न तू अब करके दिखा। जीत न चाहे कर तू यहाँ, कर खुद को तैयार जरा। Get ready to fight. Get ready to fight. Get ready to fight. ମୁଁ ବି ଫାଇଟ୍ ଚଲେଇଛି ଘରେ ରହିକି ମୋ ଷ୍ଟାଇଲରେ। ଏମିତି ଜିନିଷ ଶିଖୁଛି ଯୋଉଟା ଜୀବନରେ କେବେ କରିନଥିଲି। ଆପଣ ମାନେ ବି ଟିକେ ନିଜ ମା ମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଟାଇମଟା ଆରାମସେ ପଳେଇବ। ଆଉ ଗୋଟେ କଥା, ସୁଖ ହଉ କି ଦୁଃଖ ଜମାରୁ ହାର ମାନିବେନି, ସ୍ମାଇଲ କରିକି ଫାଇଟ୍ କରିବେ। ଟିକେ ସତର୍କତା, କରୋନାଠୁ ଦୂରତା। କରୋନାକୁ କର ନା। ଏଇଟା ତ ଦେଖିଲେ ଲକଡାଉନ ସମୟରେ ମୋ ଆକ୍ଟିଭିଟି। ଆପଣ ମାନେ ଲକଡାଉନରେ କଣ କରୁଛନ୍ତି ତାର ଭିଡିଓ ବନାନ୍ତୁ ଆଉ ସେୟାର କରନ୍ତୁ।